ମଣିଷ ମାଂସ ଖାଇଲା ମଣିଷ, ଜୁଇରୁ ଅଧା ପୋଡ଼ା ଶବର ମାଂସ ଖାଇଗଲେ, କେହି ପର ନୁହେଁ ନିଜ ଝିଆରୀର ପୋଡ଼ା ମାଂସ ଖାଇଗଲେ। ଗାଁରେ ତୁମ୍ବି ତୋଫାନ। ହଁ ସାର୍ ଖାଇଛି ଆଉ ମାନି ହେଉଛି ଆଉ। କ'ଣ ପାଇଁ ଖାଇଲ? ସେ ନିଶା ନିଶା ଦ୍ରବ୍ୟ ଟିକେ ଖାଇଦେଲେ ଆଉ ସାର୍। ସେ କିଏ ହବ? ସେ ଆମର ଝିଆରୀ କହୁଛି ଆଉ। ମଣିଷ ଦେହ ତ୍ୟାଗ କଲେ ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଅନ୍ତିମ ସତ୍କାର କରି ନୀତି ନିୟମ ପାଳିଥାନ୍ତି ସମ୍ପର୍କୀୟ। ଏହାର ଅନେକ ନିୟମ ରହିଥାଏ। ଜୁଇରେ ଶୋଇବାଠୁ ଆରମ୍ଭ କରି ଘରେ ଏଗାର ଦିନ ପର୍ଯ୍ୟନ୍ତ ସମସ୍ତେ ନୀତି ନିୟମରେ ରୁହନ୍ତି। ହେଲେ ଏଠି ଜୁଇରେ ଶବ ପୋଡ଼ା ଚାଲିଥିବା ବେଳେ ସେ ପୋଡ଼ା ମାଂସ ଖାଇଗଲେ ଲୋକେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ପଞ୍ଚାୟତ ବନ୍ଧସାହି ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ଅଜବ ଘଟଣା। ଶବର ପୋଡ଼ା ମାଂସ ଖାଇବାକୁ ନେଇ ପରିବାର ଲୋକଙ୍କ ସମେତ ପୁରା ଗାଁରେ ତୁମ୍ବି ତୋଫାନ। ମାଂସ ଖାଉଥିବା ଦୁଇ ଜଣଙ୍କୁ ଗ୍ରାମବାସୀ ଅଟକ ରଖିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଥାନାକୁ ଆଣି ପଚରା ଉଚରା ଜାରି ରଖିଛି। ପୋଡ଼ି ସାରିକି ମଦ ଫଳଟି ତାଙ୍କୁ ଦେଲେ, ଫଳ ଖାଇକି ସେ ଅଙ୍ଗାର ଫଙ୍ଗାର ସବୁ ଗୋଟେଇଲେ। ଦେଖି ସେ ମାଂସ ପିଣ୍ଡୁଗୁଡ଼ା ଗୋଟେ ଥିଲା ଏତିକି ବଡ଼ଟା, ଦେଖି ମୁଁ କହିଲି ଯେ ହାଣିଦିଅ, ଦେଖି ନିଆଁରେ ଫିଙ୍ଗିଦିଅ। ସେ ରୋଦର ଖଣ୍ଡେ ଧରିଥିଲି ଗାଁ। ଖାଇଛ ମାଂସ? ଖାଇଛ? ହଁ ସାର୍ ଖାଇଛି ଆଉ ମାନି ହେଉଛି ଆଉ। କ'ଣ ପାଇଁ ଖାଇଲ? ସେ ନିଶା ନିଶା ଦ୍ରବ୍ୟ ଟିକେ ଖାଇଦେଲେ ଆଉ ସାର୍। ସେ କିଏ ହବ? ସେ ଆମର ଝିଆରୀ କହୁଛି ଆଉ। ମଙ୍ଗଳବାର ଦିନ ବନ୍ଧସାହି ଗ୍ରାମର ଯୁବତୀ ମଧୁସ୍ମିତା ସିଂଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ସେଠାରେ ମୃତ ଘୋଷଣା କରିବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ଡାକ୍ତରଖାନାକୁ ପଠାଇଥିଲା। ସେଠାରୁ ଶବ ବ୍ୟବଚ୍ଛେଦ ହୋଇ ଘରକୁ ଆଣିବା ପରେ ଶବ ସତ୍କାର ପାଇଁ ଗାଁ ମୂଷାଣିକୁ ନେଇଥିଲେ ଘର ଲୋକେ। ଶବ ପୋଡ଼ା ଚାଲିଥିବା ସମୟରେ ଦୁଇ ଜଣ ଲୋକ ଶବର ପୋଡ଼ା ମାଂସକୁ ଆଣି ଖାଇବାକୁ ଲାଗିଥିଲେ। ପୋଡ଼ି ସାରିଲା ପରେ ଟିକେ ମାଂସ ପୁନର ଥିଲା, ଭାଇଟା କହିଲେ ମୋତେ ଯେଉଁ କାଟିଦିଅ, କାଟିଲା ପରେ ମୁଁ ଦେଇଛି ସେମାନଙ୍କୁ। ଆର ରଖିଥିବେ କି ଫିଙ୍ଗିଥିବେ ନିଆଁର ମୁଁ ସେଟା କହିପାରିବିନି। ତାପରେ ଆଉ ଗୋଟେ ଭାଇ ସାଙ୍ଗରେ ଆମେ ସେ ଅଙ୍ଗାରକୁ କାଢ଼ିଲେ, ଅଙ୍ଗାର କାଢ଼ିଲେ ସାର ପରେ ଇଏ ମୋତେ ଦେଲା ଟିକେ, ମୁଁ ନିଶାରେ ମୁଁ ଜାଣିପାରିଲିନି, ଟିକେ ଖାଇଦେଇଛି। ଏହା ଦେଖି ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଦୁଇ ଜଣଙ୍କୁ ଗାଁ ମୁଣ୍ଡରେ ଅଟକ ରଖିଥିଲେ। ଏ ନେଇ ଉତ୍ତ୍ୟକ୍ତ ଲୋକମାନେ ମାଡ଼ ମାରିବା ସହ ଗାମୁଛାରେ ବାନ୍ଧି ଆଣିଥିବା ମାଂସକୁ ଉଦ୍ଧାର କରିଥିଲେ। ଫଳରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।